ଯେଉଁଠି ଆଜି ଆମେ ପୂଜା କରୁଛୁ ସେଠାରେ କୋଟିଏ ବର୍ଷ ପୂର୍ବେ ଜଳରାଶି ଥିଲା। ଏହି କାରଣରୁ ହିମାଳୟର ଉଚ୍ଚତା ପ୍ରତିବର୍ଷ ପ୍ରାୟ 4 ରୁ 5 ମିଲିମିଟର ବୃଦ୍ଧି ପାଉଛି। ଆପଣ କେବେ ଭାବିଛନ୍ତି କି ଆମ ପୃଥିବୀର ସବୁଠାରୁ ଉଚ୍ଚ ପର୍ବତମାଳା ହିମାଳୟ, ଯାହାର ଶିଖରରେ ଆକାଶ ଛୁଆଁ ବରଫ ଜମି ରହିଛି, ତାହା କେମିତି ସୃଷ୍ଟି ହୋଇଥିଲା? ଆଜି ଆମେ ଯେଉଁ ପାହାଡ଼ରେ ବରଫ ଓ ଥଣ୍ଡା ପବନ ଦେଖୁଛୁ, ଠିକ୍ ସେହି ଜାଗାରେ କୋଟି କୋଟି ବର୍ଷ ପୂର୍ବେ କୌଣସି ପାହାଡ଼ ନଥିଲା, ବରଂ ଥିଲା ଏକ ବିଶାଳ ଏବଂ ଗଭୀର ସମୁଦ୍ର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହିମାଳୟର ସୃଷ୍ଟି ପଛରେ ସେହି ମହାରହସ୍ୟ, ଯାହା ବିଜ୍ଞାନୀକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ କିଛି ଜିନିଷ ନୂଆ ଜାଣିବାକୁ ପାଇବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଜନ ଓଡ଼ିଆକୁ। ଧନ୍ୟବାଦ। କାହାଣୀ ଆରମ୍ଭ ହୁଏ ଆଜିଠୁ ପ୍ରାୟ 50 ରୁ 60 ମିଲିୟନ ବର୍ଷ ପୂର୍ବେ। ସେତେବେଳେ ଆଜିର ପୃଥିବୀର ନକ୍ସା ଏମିତି ନଥିଲା। ପୃଥିବୀର ମହାଦେଶ ଗୁଡ଼ିକ ଆଜିର ଜାଗାରେ ନଥିଲେ। ଦକ୍ଷିଣ ପଟେ ଥିଲା ଏକ ବିଶାଳ ଭୂଖଣ୍ଡ, ଯାହାକୁ ଗଣ୍ଡୱାନା କୁହାଯାଉଥିଲା, ଯେଉଁଥିରେ କି ଆଜିର ଭାରତ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ସାମିଲ ଥିଲେ। ଆଉ ଉତ୍ତର ପଟେ ଥିଲା ୟୁରେସିଆ। ଏହି ଦୁଇଟି ଭୂଖଣ୍ଡ ମଝିରେ ଥିଲା ଏକ ବିଶାଳ ପ୍ରାଚୀନ ସମୁଦ୍ର, ଯାହାର ନାଁ ଥିଲା ତେଥିସ୍ ଓସେନ୍ ବା ତେଥିସ୍ ସମୁଦ୍ର। ଏହି ସମୁଦ୍ର ଭିତରେ ଅସଂଖ୍ୟ ସାମୁଦ୍ରିକ ଜୀବ ଏବଂ ହଜାର ହଜାର ମହାନଦୀର ପଟୁମାଟି ଜମା ହୋଇ ରହିଥିଲା। ଦ ଗ୍ରେଟ୍ ଟେକ୍ଟୋନିକ୍ କଲିସନ୍। ଏହାପରେ ଆରମ୍ଭ ହେଲା ପୃଥିବୀ ଇତିହାସର ସବୁଠାରୁ ବଡ଼ ଭୂ ପରିବର୍ତ୍ତନ। ଭାରତୀୟ ପ୍ଲେଟ୍, ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଦକ୍ଷିଣ ଗୋଲାର୍ଦ୍ଧରୁ ବହୁତ ଦ୍ରୁତ ଗତିରେ ଉତ୍ତର ଆଡ଼କୁ ଅଗ୍ରସର ହେବାକୁ ଲାଗିଲା। ପ୍ରାୟ 5 କୋଟି ବର୍ଷ ପୂର୍ବେ ଭାରତୀୟ ପ୍ଲେଟ୍ ଯେତେବେଳେ ଯାଇ ସିଧାସଳଖ ୟୁରେସିଆନ୍ ପ୍ଲେଟ୍ ସହ ମହାଧକ୍କା ହେଲା, ସେତେବେଳେ ଧରିତ୍ରୀ ଥରି ଉଠିଲା। ଭାବନ୍ତୁ, ଦୁଇଟି ବିଶାଳ ପଥର କିମ୍ବା ଟ୍ରକ୍ ଯେତେବେଳେ ମୁହାଁମୁହିଁ ଧକ୍କା ହୁଅନ୍ତି, ସେତେବେଳେ ମଝିର ଜିନିଷ ଗୁଡ଼ିକ କ'ଣ ହୁଏ? ସେହିପରି ତେଥିସ୍ ସମୁଦ୍ର ଭିତରେ ଥିବା ହଜାର ହଜାର ଫୁଟ ବାଲି, ମାଟି ଏବଂ ପଥର ଦୁଇଟି ପ୍ଲେଟ୍ର ଅତ୍ୟଧିକ ଚାପ ଯୋଗୁଁ ତଳକୁ ଦବିବା ବଦଳରେ ଆକାଶ ଆଡ଼କୁ ବା ଉପରକୁ ଉଠି ଆସିଲା। ଆଉ ଏହିପରି ଭାବେ ଜନ୍ମ ହେଲା ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତମାଳା ହିମାଳୟ। ଏବେ ଜାଣିବା, ମାନେ ଏ କଥାଟା ଏମିତି କେବଳ କୁହାଯାଉଛି ନା ଆର କିଛି ପ୍ରୁଫ୍ ବି ଅଛି? ଦ ଲିଭିଂ ପ୍ରୁଫ୍ସ, ସମୁଦ୍ରର ପ୍ରମାଣ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କେମିତି ଜାଣିବା ଯେ ଏଠାରେ ଏକ ପ୍ରକୃତରେ ସମୁଦ୍ର ଥିଲା? ଏହାର ସବୁଠାରୁ ବଡ଼ ପ୍ରମାଣ ଆଜି ବି ହିମାଳୟର ସବୁଠାରୁ ଉଚ୍ଚ ଶିଖରରେ ଅଛି। ବୈଜ୍ଞାନିକମାନେ ମାଉଣ୍ଟ ଏଭରେଷ୍ଟ ଏବଂ ଆଖପାଖ ପାହାଡ଼ରୁ ଏମିତି କିଛି ପଥର ଆବିଷ୍କାର କରିଛନ୍ତି ଯେଉଁଥିରେ ସାମୁଦ୍ରିକ ଜୀବମାନଙ୍କର ଫସଲ୍ସ, ମାନେ ତାଙ୍କର ଜୀବାଶ୍ମ ଏବଂ ଶାମୁକାର ଅଂଶ ମିଳିଛି। କେବଳ ସେତିକି ନୁହେଁ, ନେପାଳର କାଳିଗଣ୍ଡକୀ ନଦୀରୁ ମିଳିଥିବା ପବିତ୍ର ଶାଳିଗ୍ରାମ ଶିଳା ମଧ୍ୟ ସେହି ପ୍ରାଚୀନ ଟେଥିସ୍ ସମୁଦ୍ରର ଆମୋନାଇଟ୍ ନାମକ ସାମୁଦ୍ରିକ ପ୍ରାଣୀର ଜୀବାଶ୍ମ ଅଟେ, ଯାହା ପ୍ରମାଣ କରେ ଯେ ଯେଉଁଠି ଆଜି ଆମେ ପୂଜା କରୁଛୁ ସେଠାରେ କୋଟିଏ ବର୍ଷ ପୂର୍ବେ ଜଳରାଶି ଥିଲା। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ଜାଣିଛନ୍ତି? ହିମାଳୟ କେବଳ ତିଆରି ହୋଇ କାମ ସରିଯାଇନି। ଏହା ଏକ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ଅର୍ଥାତ୍ ଏହା ଏବେ ବି ଜୀବନ୍ତ ଏବଂ ଏହା ଏବେ ବି ବଢ଼ୁଛି। ଭାରତୀୟ ପ୍ଲେଟ୍ ଆଜି ବି ମଧ୍ୟ ପ୍ରତିବର୍ଷ ପ୍ରାୟ 5 ସେଣ୍ଟିମିଟର ବେଗରେ ଉତ୍ତର ଆଡ଼କୁ ଧକ୍କା ଦେଉଛି। ଏହି କାରଣରୁ ହିମାଳୟର ଉଚ୍ଚତା ପ୍ରତିବର୍ଷ ପ୍ରାୟ 4 ରୁ 5 ମିଲିମିଟର ବୃଦ୍ଧି ପାଉଛି। କିନ୍ତୁ ଏହାର ଏକ ବିପଜ୍ଜନକ ପାର୍ଶ୍ୱ ମଧ୍ୟ ଅଛି। ଏହି ନିରନ୍ତର ଚାପ ଏବଂ ଘର୍ଷଣ ଯୋଗୁଁ ଉତ୍ତରାଖଣ୍ଡ, ନେପାଳ ଏବଂ ହିମାଚଳ ପ୍ରଦେଶର କେତେଗୁଡ଼ିଏ ଅଞ୍ଚଳରେ ପ୍ରାୟତଃ ବଡ଼ ବଡ଼ ଭୂକମ୍ପ ଦେଖିବାକୁ ମିଳିଥାଏ। ତେଣୁ ସାଙ୍ଗମାନେ, ହିମାଳୟ କେବଳ ବରଫ ଏବଂ ପାହାଡ଼ର ଏକ ସମଷ୍ଟି ନୁହେଁ, ଏହା ଆମ ପୃଥିବୀର ଇତିହାସ ଏବଂ ପ୍ରକୃତିର ଏକ ବିରାଟ ଚମତ୍କାର। ଆପଣଙ୍କୁ ଆଜିର ଏହି ରୋମାଞ୍ଚକ ତଥ୍ୟ କେମିତି ଲାଗିଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।